ନମସ୍କାର, welcome to smart business Odia YouTube ଚ୍ୟାନେଲରେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଚାଷ ପାଲ ଛତୁ ବିଷୟରେ। ଯଦି ଆପଣ କମ୍ ପୁଞ୍ଜିରେ ଏକ ଖୁବ୍ କମ୍ ଦିନରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପାଲ ଛତୁ ଚାଷ ଆପଣଙ୍କ ପାଇଁ ଏକ ବହୁତ ଭଲ ବିକଳ୍ପ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବେଡ୍ ପ୍ରସ୍ତୁତି ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଣାଳୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପାଲ ଛତୁ ଚାଷ କରିବା ପାଇଁ ଆବଶ୍ୟକ ସାମଗ୍ରୀ। ତ ଆପଣଙ୍କୁ ଏହି ଚାଷ ପାଇଁ ଆମକୁ କିଛି ମୁଖ୍ୟ ସାମଗ୍ରୀ ଆବଶ୍ୟକ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଶୁଖିଲା ନଡ଼ା ଦରକାର ପଡ଼ିବ, ଭଲ ଭାବରେ ଶୁଖିଥିବା ଏବଂ ପୁରୁଣା ହୋଇନଥିବା ନଡ଼ା। ତାପରେ ଆପଣଙ୍କ ଛତୁ ମଞ୍ଜି। ଭଲ କ୍ୱାଲିଟିର ମଞ୍ଜି ବଜାରରୁ କିମ୍ବା ସରକାରୀ ସେଣ୍ଟରରୁ ଆଣନ୍ତୁ। ତୃତୀୟରେ ବେସନ କିମ୍ବା ଚୋପା ଗୁଣ୍ଡ, ମଞ୍ଜି ସହିତ ମିଶାଇବା ପାଇଁ। ଚତୁର୍ଥରେ ପଲିଥିନ୍ ସିଟ୍, ବେଡ୍ ଘୋଡ଼ାଇବା ପାଇଁ। ପଞ୍ଚମରେ ପାଣି ଏବଂ ବ୍ଲିଚିଂ ପାଉଡର, ଜୀବାଣୁ ମୁକ୍ତ କରିବା ପାଇଁ। ନଡ଼ା ପ୍ରସ୍ତୁତି କିପରି କରିବେ? ତ ପ୍ରଥମେ ନଡ଼ାକୁ ପ୍ରାୟ 1.5ରୁ 2 ଫୁଟ ଲମ୍ବର ବିଡ଼ା ପ୍ରସ୍ତୁତ କରନ୍ତୁ। ଏହାକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖନ୍ତୁ। ପାଣିରେ ସାମାନ୍ୟ ବ୍ଲିଚିଂ ପାଉଡର କିମ୍ବା ଭାଭିଷ୍ଟିନ୍ ମିଶାଇଲେ ପୋକ ହେବାର ଭୟ ରହେ ନାହିଁ। ଭିଜାଇବା ପରେ ନଡ଼ାକୁ ପାଣିରୁ ବାହାର କରି କିଛି ସମୟ ଛାଇରେ ଶୁଖାନ୍ତୁ, ଯେପରି ସେଥିରେ ଅଧିକ ପାଣି ରହିବ ନାହିଁ। ବେଡ୍ ପକାଇବା ପ୍ରଣାଳୀ। ବର୍ତ୍ତମାନ ଆସନ୍ତୁ ଜାଣିବା ବେଡ୍ କିପରି ପ୍ରସ୍ତୁତ କରିବେ। ତଳେ ଚାରୋଟି ନଡ଼ା ବିଡ଼ାକୁ ସମାନ୍ତରାଳ ଭାବେ ରଖନ୍ତୁ। ଏହା ଉପରେ କଡ଼କୁ ଛାଡ଼ି ମଞ୍ଜି ଏବଂ ବେସନ ଗୁଣ୍ଡ ପକାନ୍ତୁ। ଏହା ଉପରେ ପୁଣି ଓଲଟା ଭାବେ ନଡ଼ା ବିଡ଼ା ରଖନ୍ତୁ ଏବଂ ପୂର୍ବପରି ମଞ୍ଜି ଦିଅନ୍ତୁ। ଏହିପରି ତିନି ଚାରିଟି ସ୍ତର କରିବା ପରେ ଉପରେ କିଛି ନଡ଼ା ଦେଇ ଘୋଡ଼ାଇ ଦିଅନ୍ତୁ। ମନେ ରଖନ୍ତୁ, ବେଡ୍କୁ ପଲିଥିନ୍ ସିଟ୍ରେ ଭଲ ଭାବେ ଘୋଡ଼ାଇ ଦେବେ, ଯେପରି ବାହାର ପବନ ପଶିବ ନାହିଁ। ଯତ୍ନ ଓ ରକ୍ଷଣାବେକ୍ଷଣ। 7ରୁ 8 ଦିନ ପର୍ଯ୍ୟନ୍ତ ବେଡ୍କୁ ଖୋଲନ୍ତୁ ନାହିଁ। ଯଦି ବେଡ୍ ଶୁଖିଲା ଦେଖାଯାଏ, ତେବେ ସାମାନ୍ୟ ପାଣି ସ୍ପ୍ରେ କରନ୍ତୁ। ବେଡ୍ ରଖିବା ସ୍ଥାନରେ ଯେପରି ସିଧାସଳଖ ଖରା ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ପ୍ରାୟ 10ରୁ 12 ଦିନ ପରେ ଆପଣ ଦେଖିବେ ଛୋଟ ଛୋଟ ଛତୁ ଫୁଟିବା ଆରମ୍ଭ ହେବ। ଅମଳ ଓ ଲାଭ। ପାଲ ଛତୁର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ମାତ୍ର 15 ଦିନ ମଧ୍ୟରେ ଅମଳ ହୋଇଯାଏ। ଗୋଟିଏ ବେଡ୍ରୁ ଆପଣ ପ୍ରାୟ 1.5ରୁ 2 କିଲୋ ଛତୁ ପାଇପାରିବେ। ବଜାର ଦର ଅନୁସାରେ କିଲୋ ପିଛା 150ରୁ 200 ଟଙ୍କା ମିଳିଥାଏ। ଯଦି ଆପଣ ଦୈନିକ 10ରୁ 20ଟି ବେଡ୍ ପକାନ୍ତି, ତେବେ ମାସକୁ ଆପଣ 20ରୁ 30 ହଜାର ଟଙ୍କା ଆରାମରେ ରୋଜଗାର କରିପାରିବେ। ଏହା ଥିଲା ପାଲ ଛତୁ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏମିତି ନୂଆ ନୂଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।